ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ପଳେଇ ଯାଇଥିଲୁ କଟକର ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ବୁଲିବା ପାଇଁ। ଦର୍ଶକ ବନ୍ଧୁ କହିଲେ, ବାଲିଯାତ୍ରା ଆସିବୁ ଆଉ ମଟନ ମୁଢ଼ି କେମିତି ନ ଖାଇବୁ? ସେଥିପାଇଁ ଆମେ ପଳେଇ ଯାଇଥିଲୁ ଓରମାସରେ ଥିବା ବିଶ୍ୱ ପ୍ରସିଦ୍ଧ ମୟୂରଭଞ୍ଜର ମଟନ ମୁଢ଼ି ଷ୍ଟଲକୁ। ଏହି ମଟନ ମୁଢ଼ି ଷ୍ଟଲଟି ତମ୍ବାଖୁରିର ମାଉସୀମାନେ ଦେଇଥିଲେ। ଓରମାସର ସବୁ ଷ୍ଟଲ ଅପେକ୍ଷା ବାରିପଦାର ମଟନ ମୁଢ଼ିରେ ଲାଗିଥିଲା ପ୍ରବଳ ଭିଡ଼। ଓଡ଼ିଶାର ସବୁ ଜିଲ୍ଲାର ଖାଦ୍ୟ ଭିତରୁ ବାରିପଦାର ମଟନ ମୁଢ଼ି ଥିଲା ଅନ୍ୟତମ। ମଟନ ମୁଢ଼ିର ବାସ୍ନା ଯେମିତି, ଟେଷ୍ଟ ବି ସେମିତି। ଯିଏ ଥରେ ଖାଇବ, ଜୀବନ ସାରା କେବେ ବି ଭୁଲି ପାରିବନି। ଆମେ ଆମ ତମ୍ବାଖୁରି ପାଇଁ ଗର୍ବ ଅନୁଭବ କରୁ କି ଆମ ତମ୍ବାଖୁରିର ମାଉସୀମାନେ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାରେ ବିଶ୍ୱ ପ୍ରସିଦ୍ଧ ମୟୂରଭଞ୍ଜର ମଟନ ମୁଢ଼ି ମାଂସ ଦେଇ ଆମ ତମ୍ବାଖୁରିକୁ ବିଶ୍ୱ ସ୍ତରରେ ପହଞ୍ଚି ପାରିଛନ୍ତି। ଦର୍ଶକ ବନ୍ଧୁ, ଆପଣ ବାଲିଯାତ୍ରା ଯାଉଛନ୍ତି ଆଉ ବାରିପଦାର ମଟନ ମୁଢ଼ି ଖାଇବାକୁ ଚାହୁଁଛନ୍ତି କି? ତାହେଲେ ଜାଣି ରଖନ୍ତୁ, ଏହି ଷ୍ଟଲଟି ବାଲିଯାତ୍ରାର ମୁଖ୍ୟ ଗେଟ୍ ଡାହାଣ ପଟେ ଅରୋମା ଷ୍ଟଲରେ ପଡ଼ିଅଛି। ତୁରନ୍ତ ଯାଇ ଭିଜିଟ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ, ବାରିପଦାର ମଟନ ମୁଢ଼ି ଆପଣମାନଙ୍କୁ କେମିତି ଲାଗେ। ଦୟାକରି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମ ତମ୍ବାଖୁରିକୁ ବିଶ୍ୱ ସ୍ତରରେ ପହଞ୍ଚାଇ ଦିଅନ୍ତୁ। କିଛି ମିଠା ମିଠା ଗୀତ ଗାଇ ଶୁଣେଇବେ କେବଳ ଆପଣମାନଙ୍କ ପାଇଁ। ଗୋଟେ ଜୋରଦାର ତାଳି।